ବିନା ତେଲରେ କ'ଣ କେବେ ପନିର ଛାଣି ହେଲାଣି ନା ଏମିତି ଭାଜି ହେଲାଣି? କିନ୍ତୁ ଏଇଟା ମୁଁ କରିଛି ବିନା ତେଲରେ। କେମିତି କରିଛି, ନିଶ୍ଚୟ ଦେଖିବା। ପନିରର ଉପରଟା ଯେମିତି ହେଇଛି, ଭିତରଟା ବି ସେମିତି ସଫ୍ଟ ହେଇଛି। କେମିତି କରିଛି, ମନଟା ହେଲାନି ନା? ଏଇଟା ହେଉଛି ଏୟାର ଫ୍ରାୟରରେ ମୁଁ କରିଛି। ନମସ୍କାର ଫ୍ରେଣ୍ଡସ୍, ମୁଁ ମାନା ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ରୋଷେଇ ଘରକୁ। ଚାଲନ୍ତୁ, ଆଜି ଅଳ୍ପ ତେଲରେ, ସବୁଦିନ ତ ବହୁତ ତେଲ ପଡ଼ିକି ରୋଷେଇ ହେଉଛି, ଆଜି ଅଳ୍ପ ତେଲରେ କରିବା, ଅଳ୍ପ ମସଲାରେ କରିବା ପନିର ତରକାରୀ। କେମିତି କରିଛି, ଚାଲନ୍ତୁ ଯିବା ମୋ ରୋଷେଇ ଘରକୁ। ସେଥିପାଇଁ ମୁଁ ନେଇଯାଇଛି 250 ଗ୍ରାମ ପନିର। ତା ଦେହରେ ଟିକେ ପକାଇଦେବା ହଳଦୀ ଆଉ ଆବଶ୍ୟକ ଅନୁସାରେ ଅଳ୍ପ ଟିକେ ଲୁଣ। ମୁଁ ଲୁଣ କ୍ଲିପ୍ଟା ନେବାକୁ ଟିକେ ଭୁଲି ଯାଇଛି। ଲୁଣ କିନ୍ତୁ ନିହାତି ପକାଇବେ। ପକାଇକି ଆମେ ତାକୁ ଏମିତି ଗୋଳେଇ ଦେବା। ଟିକେ ତେଲ ହାତ, ଖାଲି ହାତରେ ତେଲ ମାରିକି ତାକୁ ଗୋଳେଇ ଦେବା। ତାକୁ ଆମେ ବସେଇଦେବା ଏମିତି ଏୟାର ଫ୍ରାୟରରେ। ଏୟାର ଫ୍ରାୟରରେ ଆମେ ଦେଇଦେବା ତାକୁ। ମୁଁ ଦେଇଦେଇଛି 180ରେ 10 ମିନିଟ୍, 5 ମିନିଟ୍ ତାକୁ ଗରମ କରିଦେଇଛି ଆଗ। ତାକୁ ପ୍ରି ହିଟ୍ କରିଦେଲା ପରେ ତା ଭିତରେ ଯେଉଁ ପନିର ଗୁଡ଼ାକ ମୁଁ ସବୁ କାଟିକି ଲୁଣ ହଳଦୀ ଗୋଳେଇକି ତାକୁ ଅଳ୍ପ ତେଲ ହାତରେ ଖାଲି ଗୋଳେଇ ଦେଇଥିଲି, ମୁଁ ତା ଭିତରେ ଏମିତି ସାଇଜ୍ କରି ଗୋଟି ଗୋଟି କରି ଦେଇଦେଇଛି। ତାକୁ ଆମେ 10 ମିନିଟ୍ ଦେଇଦେବା 180 ଡିଗ୍ରୀରେ। ଏଇଠି କୋଶ୍ଚିନ୍ ଆସିବ, ଯେଉଁଠି ଏୟାର ଫ୍ରାୟର ନାହିଁ, ତେଣୁ ଆମେ ତାୱାରେ ଏମିତି ଶୁଖିଲା ଏମିତି କାଟିକିରି ପନିରକି କରିପାରିବା। 180 ଡିଗ୍ରୀରେ 10 ମିନିଟ୍ ପାଇଁ ବସେଇଦେବା। 10 ମିନିଟ୍ ପରେ ଆମେ ତାକୁ ଆଣିକି ଆଉ ଥରେ ଟିକେ ହଲେଇକିରି ପୁଣି ତାକୁ 10 ମିନିଟ୍ ପାଇଁ ଛାଡ଼ିଦେବା। ଆଉ ତା ପାଇଁ ଆମେ ନେବା ମସଲା। ତାର ନେବା ତେଲ, କିଛି ଜିରା, ତେଜପତ୍ର, କଟା ପିଆଜ। ତା ପାଇଁ ଆମେ ନେବା ଅଦା, ରସୁଣ, ପିଆଜ, ଗୁଜୁରାତି, ଡାଲଚିନି। ଆଉ କୌଣସି ନେବା ନାହିଁ ମସଲା। ଭାବୁଥିବେ, ମାନା ପ୍ରକାଶ କ'ଣ ଏତେ ମସଲା ବାଟିଛି? ପଛକୁ ଦେଖନ୍ତୁ, ମୁଁ ଏତେ ମସଲା କ'ଣ ପାଇଁକା ବାଟିଛି ଆଉ କେମିତି ତା ଦେହରୁ ଅଳ୍ପ ତେଲରେ ଆମେ କେମିତି ତରକାରୀ କରିବା। ମସଲାକୁ ଆମେ ପିଆଜ ହେଇସାରିଲା ପରେ ତା ଦେହରେ ଆମେ ପକାଇଦେବା ମସଲା। ପିଆଜଟା ଟିକେ ଭାଜି ହେଇଗଲେ ଆମେ ତା ଦେହରେ ପକାଇଦେବା ଟିକେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ମେଥି ପତ୍ର ଆଉ କିଛି ଅମୁଲ। ପନିର ତରକାରୀ ଟିକେ କାଜୁ ବଟାଟା ଭଲ ଲାଗେ, କିନ୍ତୁ ଅଳ୍ପ କାଜୁ ଆମେ କେମିତି ବାଟିବା? ତେଣୁ ସବୁବେଳେ କାଜୁ ବଟା ବିକଳ୍ପରେ ଆମେ ନେଇଯିବା ଅମୁଲ। ଅମୁଲ ପକାଇ ତାପରେ ଟିକେ ପାଣି ପକାଇଦେବା, ନହେଲେ ଅମୁଲଟା ବିଣ୍ଡା ହେଇଯିବ। ଆମେ ପକାଇଦେବା କିଛି ଟମାଟର। ଟମାଟର ପକାଇ ସାରିଲା ପରେ ଆମେ ତା ଦେହରେ ପକାଇଦେବା ମସଲା ପାଇଁ ଲୁଣ। ତାପରେ ମୁଁ ଲୋ ଫ୍ଲେମ୍ରେ ମସଲାଟାକୁ ଟିକେ କଷିବା। ଏକରେ ତ ଆମେ ଅଳ୍ପ ତେଲ ପକାଇଛେ, ମସଲାକୁ କଷିବା। ଆମେ କମ୍ ମସଲା କେବେ କଷି ପାରିବାନି ଅଳ୍ପ ତେଲରେ। ଏମିତି ତେଲ ମସଲା କଷିକିରି ସବୁ ମସଲା ବାହାର କରିଦେବା, ଅଳ୍ପ ଟିକେ ମସଲା ରଖିବା। ଫ୍ଲେଭରଟା କିନ୍ତୁ ରହିବ, ସେଇ ଫ୍ଲେଭର ରହିବ ମସଲା। ଦେଖ, କେତେ ଟିକେ ମସଲା ମୁଁ ପକାଇଲି। ମୁଁ 250 ଗ୍ରାମ ପନିର ନେଇଥିଲି। ପନିରକି ଯେଉଁ ଏୟାର ଫ୍ରାୟରରେ ବସେଇଥିଲି, ତା ତଳେ ଦେଖନ୍ତୁ, ଯେତିକି ତେଲ ହାତ ଟିକେ ହେଇଥିଲି, ଯେଉଁ ପାଣି ସବୁ ତାର ବାହାରକୁ ବାହାରି ଆସେ। ଦେଖନ୍ତୁ, ପନିର କେତେ ସୁନ୍ଦର ଭାବରେ ହେଇଯାଇଛି, ଭାଜି ହେଇଯାଇଛି ପନିରଟା। ଯେଉଁ ଏୟାର ଫ୍ରାୟରରେ ଭାଜି ହେଇଯାଇଥିବ ପନିରଟାକୁ ଆମେ ତା ଦେହରେ ଦେଇଦେବା। ଗୋଟେ ବହଳିଆ ଆଉ ଟିକେ ଟେଷ୍ଟ କରିବା ପାଇଁ ଟିକେ ଅମୁଲ ଆଉ କର୍ଣ୍ଣଫ୍ଲୋର୍ ଗୋଳେଇକି ପାଣିଟା ଆମେ ତା ଦେହରେ ଦେଇଦେବା। ମୁଁ ତ ପୁଅ ପାଇଁ ଅଳ୍ପ ତେଲରେ କରିଦେଲି ପନିର ତରକାରୀ। ତା ପାଇଁ ବନେଇଦେଲି ଟିକେ ସାଲାଡ଼ ଆଉ ଡାଲମା। ବିନା ତେଲରେ ତ ସେ ଡାଲମାଟା ତାର ହୁଏ। ଡାଲମା, ଭାତ ଅଳ୍ପ ଆଉ ପନିର ତରକାରୀ ଦେଇଦେଲି। ଆପଣମାନେ ଏମିତି ବିନା ତେଲରେ ପନିର ତରକାରୀ ଖାଆନ୍ତୁ। ମସଲାଟାକୁ ଏକାଥରେ କଷିବେ ଆଉ ଅଳ୍ପ ଟିକେରେ କରିବେ। ଅଳ୍ପ ତେଲ ତେଣୁ ଖର୍ଚ୍ଚ ହେବ, ତରକାରୀରେ ବି ଜମା ତେଲ ଦେଖାଯିବନି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ମୋତେ ଲାଇକ୍, କମେଣ୍ଟ, ସେୟାର କରିବେ। ରହିଲି, ପୁଣି ନୂଆ ଭିଡ଼ିଓରେ। ବାଏ।